ଗୋଡ଼ା ଏବଂ ଗଡ଼ହରିଶପୁର ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ସେବା ସମବାୟ ସମିତି ଏବଂ ଗଡ଼ହରିଶପୁର ସେବା ସମିତିରେ ଆନୁଷ୍ଠାନିକ ଭାବରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଗୋଡ଼ା ସେବା ସମବାୟ ସମିତିରେ ଆୟୋଜିତ ଉଦ୍ଘାଟନୀ ସଭାରେ ସମିତିର ସମ୍ପାଦକ ସୂର୍ଯ୍ୟନାରାୟଣ ଲେଙ୍କାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ରବିନାରାୟଣ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସଭାପତି ଶ୍ରୀ ରାମଚନ୍ଦ୍ର ହାତୀ, ସମିତିର ସହ ସମ୍ପାଦକ ତରୁଣ କୁମାର ମଣ୍ଡଳ, ପିଇଓ ରୋହିତ କୁମାର ନାୟକ, ଦୋଳଗୋବିନ୍ଦ ବେହେରା, ଗୋପାଳ ଚନ୍ଦ୍ର ଦାସ, ଅଭିଳାଷ ବିଶ୍ୱାଳ, ଅଜୟ କୁମାର ବିଶ୍ୱାଳ, ରାମଚନ୍ଦ୍ର ନାୟକ, ପ୍ରଦୀପ୍ତ କୁମାର ସାହୁଙ୍କ ସମେତ ସ୍ଥାନୀୟ ଚାଷୀ ଏବଂ ସମିତିର ବୋର୍ଡ଼ ସଭ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି ଗଡ଼ବିଷ୍ଣୁପୁର ଧାନମଣ୍ଡିକୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଜଟାଧାରୀ ଗୁଡ଼ିଆ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ସମିତିର ସମ୍ପାଦକ ସରୋଜ କୁମାର ନାୟକ, ସମିତିର ସଭାପତି ସୁଶାନ୍ତ ପ୍ରଧାନ, ଯୁବ ସମାଜସେବୀ ସୌରଭ କୁମାର ଦାସ, ବୋର୍ଡ଼ ସଭ୍ୟ ଦିଲୀପ ପାତ୍ର, ପ୍ରଶାନ୍ତ କୁମାର ମାଇତି, ବଳରାମ ଗିରି, ସତ୍ୟରଞ୍ଜନ ଜାନା, ନନୀଗୋପାଳ ଜାନା, ପିଇଓ ଗୌତମ ଘୋଷଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ ଏବଂ ଆନୁଷ୍ଠାନିକ ଭାବରେ ଏହି ମଣ୍ଡି ଉଦ୍ଘାଟନ ହେବା ପରେ ଏଥିରେ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ସୂଚନା ମିଳିଛି। Report, star news Odia.